ଚାଲନ୍ତୁ, ଏବେ ଓଡ଼ିଶାର ବିଶିଷ୍ଟ କବି ଏବଂ ସେମାନଙ୍କର ଉପାଧି ବିଷୟରେ ଆଲୋଚନା କରିବା। ପ୍ରଥମେ ହେଲେ ଆଦିକବି ସାରଳା ଦାସ, ଯବନ କବି ସାଲବେଗ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅତିବଡ଼ି ଜଗନ୍ନାଥ ଦାସ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, କବି ସୂର୍ଯ୍ୟ ବଳଦେବ ରଥ, ଗୀତ କବି ହେଲେ ଗୋପାଳକୃଷ୍ଣ ପଟ୍ଟନାୟକ, ଅନ୍ଧକବି ହେଲେ ଭୀମ ଭୋଇ, ଛନ୍ଦ କବି ହେଲେ ରାଧାମୋହନ ଗଡ଼ନାୟକ, ବାସ୍ତବ କବି ଗୋପବନ୍ଧୁ ଦାସ, କବିଶେଖର ଚିନ୍ତାମଣି ମହାନ୍ତି ଏବଂ ବାଣୀକଣ୍ଠ ହେଲେ ନିମାଇଁ ଚରଣ ହରିଚନ୍ଦନ, ବାଣୀଭୂଷଣ ହେଲେ ମୃତ୍ୟୁଞ୍ଜୟ ରଥ, ହାସ୍ୟରସ କବି ହେଲେ ଯଦୁମଣି ମହାପାତ୍ର, କବିବର ରାଧାନାଥ ରଥ ଓ ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ପ୍ରେମିକ କବି ମାୟାଧର ମାନସିଂହ, ଚାରଣ କବି ହେଲେ ଭିକାରୀ ଚରଣ ପଟ୍ଟନାୟକ, ବସନ୍ତ କୋକିଳ ଭଗବାନ ପତି, ବୈଷ୍ଣବ କବି ହେଲେ ବାବାଜୀ ଚରଣ ଦାସ, ଭକ୍ତ କବି ମଧୁସୂଦନ ରାଓ, ପଲ୍ଲୀ କବି ନନ୍ଦକିଶୋର ବଳ, ଗଣକବି ଲକ୍ଷ୍ମୀକାନ୍ତ ମହାପାତ୍ର, ନାରୀ କବି କୁନ୍ତଳା କୁମାରୀ ସାବତ, ବ୍ୟଙ୍ଗ କବି ଗୋଦାବରୀଶ ମିଶ୍ର, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବାସୁ, ବିପ୍ଳବୀ କବି ରବି ସିଂ, ଜାତୀୟ କବି ବୀରକିଶୋର ଦାସ, ଦରଦୀ କବି ଭରତ ସିଂ, କିଶୋର କବି ଶ୍ୟାମସୁନ୍ଦର ଦାସ, ସବୁଜ କବି ବାଞ୍ଛାନିଧି ଦାସ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।